ସୋମବାର ଶିବ ବ୍ରତ କର ଦୁଃଖ ହେଇଯିବ ଦୂର ପାଞ୍ଚ ସୋମବାର ଶିବ ବ୍ରତ କର ଦୁଃଖ ହେଇଯିବ ଦୂର ଆରଡ଼ି ଧାମରୁ ଆସିଗଲାରେ ଖବର କପିଳେଶ୍ୱରରୁ ଆଜି ଆସିଛି ପତର ପାଞ୍ଚ ସୋମବାର ଜଳ ଲାଗି କର ଦୁଃଖ ହେଇଯିବ ଦୂର ପାଞ୍ଚ ସୋମବାର ଜଳ ଲାଗି କର ଦୁଃଖ ହେଇଯିବ ଦୂର ଆରଡ଼ି ଧାମରୁ ଆସିଗଲାରେ ଖବର କପିଳେଶ୍ୱରରୁ ଆଜି ଆସିଛି ପତର ସୁନ୍ଦର ଆରଡ଼ି ଧାମରୁ ଆସିଗଲାରେ ଖବର କପିଳେଶ୍ୱରରୁ ଆଜି ଆସିଛି ପତର ଶିବ ବିନା ବେକାର
ବିଡ଼େଶ୍ୱରରୁ ଆଜି ଆସିଛି ପତର। ପାଞ୍ଚ ସୋମବାର ଶିବ ବ୍ରତ କର ଦୁଃଖ ହେଇଯିବ ଦୂର। ପାଞ୍ଚ ସୋମବାର ଶିବ ବ୍ରତ କର ଦୁଃଖ ହେଇଯିବ ଦୂର। ଆରଡ଼ି ଧାମରୁ ଆସିଗଲାରେ ଖବର କପିଳେଶ୍ୱରରୁ ଆଜି ଆସିଛି ପତର। ଲୋକନାଥ ମନ୍ଦିରରୁ ଆସିଛି ଖବର ରାମେଶ୍ୱର ମନ୍ଦିରରୁ ଆସିଛି ପତର।